ସାଙ୍ଗମାନେ ସବୁ କ'ଣ କରୁଛନ୍ତି ତ ସନ୍ଧ୍ୟାବେଳେ ଆସି ଗୋଟେ ବାଡ଼ିରେ ବସିଥିଲି ତ ଲଙ୍କା ଗଛ ସବୁ ଲଗେଇଥିଲି ଦେଖୁଥିଲି ସେମାନଙ୍କୁ। ତ ବହୁତ ଲୋକଙ୍କ ପାଖରୁ ଶୁଣିଛି ଯେ ଲଙ୍କା ଗଛରେ କ'ଣ ଅଗ କାଟିଦେଲେ ଭଲ ଗ୍ରୋଥ୍ ହେବ। ତ ମୁଁ ତ ଲଙ୍କା ଗଛ ଅଗ କାଟିନି, ଦେଖନ୍ତୁ ମୋର କେମିତି ଭାବରେ ଗ୍ରୋଥ୍ ହେଇଛି। ତ ଫିର୍ ବି ଭାବୁଛି କିଛି ଗଛର, ତ ମୁଁ ସେଇପାଇଁ ଭାବୁଛି ମାନେ ବହୁତ ଲଙ୍କା ଗଛ ସବୁ ଲଗେଇଛି, ମାନେ ଫୁଲଟା ଲଗେଇଛି ଲଙ୍କା ଗଛ। ତ ଭାବୁଛି 2 ଖଣ୍ଡେ ଲଙ୍କା ଗଛର ମାନେ ଅଗଟା କାଟିଦେଇ ବୋଲି। ତ ବହୁତ ସାଙ୍ଗମାନଙ୍କୁ ଶୁଣିଛି, ବହୁତ ଭିଡ଼ିଓ ବି ମଧ୍ୟ ଦେଖିଛି ରିଲ୍ସରେ। ତ ସବୁ କ'ଣ କହନ୍ତି ନା ଲଙ୍କା ଗଛ ଅଗ କାଟି ଦିଅନ୍ତି, ତାହେଲେ ଭଲ ଗ୍ରୋଥ୍ ହେବ। ତ ମୁଁ ତ ଲଙ୍କା ଗଛ ଅଗ କାଟିନି, ତ ଫିର୍ ବି ମୋ ଗ୍ରୋଥ୍ ଦେଖନ୍ତୁ କେମିତି ହେଇଛି। ତ ଦେଖିପାରୁଥିବେ। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ତ ମୁଁ ଅଗଟା କାଟିବି ନା କାଟିବି। ଯଦି ଆପଣମାନେ କମେଣ୍ଟରେ କହିବେ କାଟିବା ପାଇଁକି, ତାହେଲେ ମୁଁ କାଟିବି। ଗୋଟେ ଧର ବେଶୀ ନୁହଁ, 10-15ଟା ଗଛ କାଟିକି ମୁଁ ଟ୍ରାଏ କରିବି କେମିତି ଭାବରେ ଗ୍ରୋଥ୍ ହେଉଛି। ତ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କଲି। ରହିଲି ସାଙ୍ଗମାନେ, କମେଣ୍ଟ କରିସାରିଲା ପରେ ମୁଁ ଭିଡ଼ିଓ, ଯଦି ଅଗ କାଟିବା ପାଇଁ ଭିଡ଼ିଓରେ ବେଶୀ କମେଣ୍ଟ ଆସିଲା ତାହେଲେ ମୁଁ ଅଗ କାଟିବି ଆଉ ଆପଣମାନଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ବାଏ।